ଦେଖନ୍ତୁ, ଏଥର ଗୋଟିଏ କଥା ଜଣାପଡ଼ିଛି ଏଇ ବିଧାନସଭାରେ, ଯେ ବିରୋଧୀ ଦଳଙ୍କ ଭିତରେ ଗୋଟେ ସମନ୍ୱୟର ଆବଶ୍ୟକତା ଅଛି। ବାସ୍ତବରେ କଂଗ୍ରେସ ବି ଅନେକ ସମୟରେ ବାଟବଣା ହେଇଛି, ବିଜେଡ଼ି ମଧ୍ୟ ବାଟବଣା ହେଇଛି, ଏବଂ ସରକାର ତ ତାର ଡିରେକ୍ସନ ହିଁ ନାହିଁ, ସରକାର କୁଆଡ଼େ ଯାଉଛି ଜଣାପଡ଼ୁନାହିଁ। ତେଣୁ ବିରୋଧୀ ଦଳ ଭାବରେ କଂଗ୍ରେସ ଏବଂ ବିଜେଡ଼ି ଭିତରେ ଗୋଟେ ସମନ୍ୱୟର ଆବଶ୍ୟକତା ଅଛି, ଯେ ବିରୋଧ ଏମାନେ ଗୋଟେ ପ୍ରସଙ୍ଗ ଉଠାଇଲା ବେଳକୁ ସେମାନେ ଆଉ ଗୋଟେ ପ୍ରସଙ୍ଗ ଉଠାଇବେ, ଯାହାଫଳରେ ଲୋକଙ୍କର ପ୍ରସଙ୍ଗ ସଠିକ୍ ଭାବରେ ଆଲୋଚିତ ହେବ ନାହିଁ। ତେଣୁ କଂଗ୍ରେସ ଏବଂ ବିଜେଡ଼ି ଭିତରେ ଗୋଟେ ସମନ୍ୱୟର ଆବଶ୍ୟକତା ଅଛି, ସେଇଟା ବିଜେଡ଼ି ନେତୃତ୍ୱ ବୁଝିବା ଦରକାର। ଏବଂ କଂଗ୍ରେସ ଏବଂ ବିଜେଡ଼ି ଏମାନଙ୍କ ଭିତରେ ଗୋଟେ ଭାବ ବିନିମୟର ଆବଶ୍ୟକତା ଅଛି, ଯେଉଁଟା ବିଜେଡ଼ିର ଯେଉଁ ପୁରୁଣା ନୀତି ଥିଲା ସମଦୂରତ୍ୱ, ବିଜେପିଠୁ ବି ଆମେ ଦୂର ରହିବୁ, କଂଗ୍ରେସଠୁ ବି ଆମେ ଦୂର ରହିବୁ, ବର୍ତ୍ତମାନ ସେ ସମଦୂରତା ନୀତି କାମ କରିବ ନାହିଁ। ବିଧାନସଭାରେ ଗୋଟେ ସମନ୍ୱୟର ଆବଶ୍ୟକତା ଅଛି, ଯେଉଁଥିରେ କଂଗ୍ରେସ ସଭ୍ୟ ଏବଂ ବିଜେଡ଼ି ସଭ୍ୟ ମିଳିତ ଭାବରେ ରଣନୀତି ନିର୍ଦ୍ଧାରଣ କରିବାକୁ ପଡ଼ିବ, ନଚେତ୍ ସେଇଟା ସରକାରକୁ ସୁହାଇବ। ତେଣୁ ବିଜେଡ଼ି ନେତୃତ୍ୱ ଉପରେ ଏହାର ମାନେ ଭାର ପଡ଼ିବ, ଯେ ସେମାନେ ଚେଷ୍ଟା କରିବା ଦରକାର ଯେ କେମିତି ବିରୋଧୀ ଦଳ ଭିତରେ ସମନ୍ୱୟ ରହିବ ଏବଂ ବିରୋଧୀ ଦଳ ଗୋଟିଏ ଭାଷାରେ କଥାବାର୍ତ୍ତା କରିବ, ଯେଉଁଟା ପାର୍ଲାମେଣ୍ଟରେ ହେଉଛି। ପାର୍ଲାମେଣ୍ଟରେ ଆମେ ପ୍ରଥମ ଥର ପାଇଁ ଦେଖୁଛେ ଯେ ପୁରା ବିରୋଧୀ ଦଳ ଏକୁଟିଏ ମାନେ ଏକାକୀ ଭାବରେ, ଆଗରୁ କ'ଣ ହେଉଥିଲା ଏକାକୀ ସମସ୍ତେ ଲଢ଼ୁଥିଲେ, କଂଗ୍ରେସ ଏକାକୀ ଲଢ଼ୁଥିଲା, ଏନ୍ସିପି ଏକାକୀ ଲଢ଼ୁଥିଲା, ଏବେ ସମସ୍ତେ ଏକାଠି ହେଇକି ଲଢ଼ୁଛନ୍ତି। ତେଣୁ ବିଧାନସଭାରେ ମଧ୍ୟ ବିରୋଧୀ ଦଳର ରଣନୀତି ସେଇଆ ହେବା ଦରକାର, କଂଗ୍ରେସ ଏବଂ ବିଜେଡ଼ି ଭିତରେ ଗୋଟେ କାର୍ଯ୍ୟକାରୀ ସମନ୍ୱୟ ତିଆରି ହେବାର ଜରୁରୀ ଆବଶ୍ୟକତା ରହିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।